ରେଟ୍ ପ୍ରବଳ। ଆଚ୍ଛା ତମର କୋଉ କୋଉ ଜାଗାରେ କେତେ ପ୍ରକାରର ବାଡ଼ ଅଛି? ବାଳରୁ ଭଲ ଲାଭ लो ତା ଛଡା ତୁ ଯୋଉ ଏଇ କେଣ୍ଡା କେଣ୍ଡା ବାଳ ରଖିଛୁ ଭାବୁଛି ଆଜି ପୁର ନଗେଇ ସବୁ ଚାଛି ଦେବୁ। ଜାଣିଛ ତମର ସେ ଘୋରକୁ ମତେ ଭାରି ଡର। ତମର ଯୋଉ ସିଏ ଏତେ ଲମ୍ବା ଘୋର ମାନେ ସେଦିନ ପରା ମାରିଥିଲା ଯେ ଯାଏ ଦେହରୁ ଦରଜ ଯାଇନି। ଆରେ ମୁଁ ବି ଯାଇକି ଆଠି ମାରିନି ଲୋ। ମୋ ଫୁଲ ରହି ରହି ରହରଣିଆ ହେଇଗଲାଣି। ଆଉ ଥରେ ମାରିବି ଆଜି ତୋର ସବୁ ବାଳ ଚାଛି ନେଇକି ପୁରା ନାଣ୍ଡି କରି ଦେବି। ତମେ ଯାହା କରିବା କଥା ଜଲ୍ଦି କର ନହେଲେ ସେ ଡାହୁକ ବୁଢା ଆସିଲେ ନା ତମକୁ କିଛି କରେଇ ଦବନି। ସେମିତି କେମିତି ହବ? କିନ୍ତୁ ଆଗ ହାତ ମାରିବି ତାପରେ ଚିପିବି ତାପରେ ଟାଣିବି ତାପରେ ଯାଇ ଅନେଇଲେ ଘୋଡ଼ା ତମେ ହାତ ମାରିବ ଚିପିବ ଆଉ ଟାଣିବ ତମେ ତ ବାଳ ବୁଝିପାରୁନୁ? ଆଗ ହାତ ମାରି ଚେକ୍ କରିବି